ନମସ୍କାର ଫ୍ରେଣ୍ଡସ୍, ମୁଁ ମିତ୍ରଭାନୁ ସାହୁ ମାଇଣ୍ଡ ବସ୍ ଟିଭିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବେଳେବେଳେ ଆମେ ଛୋଟ ଛୋଟ ପ୍ରୋବ୍ଲେମକୁ ନେଇକି ଏତେ ଓରିଡ୍ ହେଇପଡ଼ନ୍ତି ବା ଏତେ ଭାଙ୍ଗି ଯାଆନ୍ତି କି ଆମେ ଦେଖିଥିବା ସ୍ୱପ୍ନ ସହିତ ଆମେ କମ୍ପ୍ରମାଇଜ୍ କରି ବସନ୍ତି ବା ଆମକୁ ଲାଗେ କି ଏଇ ଯେଉଁ ସ୍ୱପ୍ନ ମୁଁ ଦେଖିଛି, ଇଏ ତ ଆଉ ପସିବୁଲ୍ ହେଇପାରିବ ନାହିଁ, ମୋ ଦ୍ୱାରା ଏଇ କାମ ଆଉ ହେଇପାରିବ ନାହିଁ। ଫ୍ରେଣ୍ଡସ୍, ମୁଁ ଖାଲି ଏତିକି କହିବି କି ଆଜିର ଏ ଭିଡ଼ିଓ ଦେଖିଲା ପରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା ହେବ, ଯାହାକୁ ଶୁଣିଲା ପରେ ଆପଣ ଏଇଟା ଫିଲ୍ କରିବେ କି ଆମ ଜୀବନରେ ଘଟୁଥିବା ପ୍ରୋବ୍ଲେମ୍ ବହୁତ ଛୋଟ, ଆକୁ ଆମେ ଚାହିଁଲେ ଚୁଟକିରେ ସଲ୍ଭ କରିପାରିବା। ରାଇଟ୍, ଏଇ ଫଟୋକୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲେ କାରୋଲେ ଟାକାସ୍। କାରୋଲି ଟାକାସ୍ ଜଣେ ହଙ୍ଗେରିଆନ୍ ଆର୍ମି। 1910ରେ ତାଙ୍କର ଜନ୍ମ ଆଉ ପିଲାବେଳୁ ତାଙ୍କର ସୁଟିଂ ପ୍ରତି ଏତେ ରୁଚି ଥିଲା କି ସେ ଚାହୁଁଥିଲେ କି ମୋ ଦେଶ ପାଇଁ ମୁଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଆଣିବି। ତ ତାହା ପାଇଁ ଯାହା ପ୍ରାକ୍ଟିସ୍ ସବୁ କରୁଥିଲେ, ତାଙ୍କ ରାଇଟ୍ ହ୍ୟାଣ୍ଡରେ ସେ ପ୍ରାକ୍ଟିସ୍ କରୁଥିଲେ ପିଲାବେଳୁ। ରାଇଟ୍, ତ 1938 ସୁଦ୍ଧା ତାଙ୍କର ହଙ୍ଗେରୀର ସବୁଠୁ ନମ୍ବର ୱାନ୍ ସୁଟର ହିସାବରେ ସେ ମାନାଯାଉଥିଲା, କାହିଁକିନା ତାଙ୍କର କମ୍ପିଟେଟର କେହି ନଥିଲେ। ଆଉ ଯେତେ ବି ଖେଳ ହେଉଥିଲା, ସୁଟିଂରେ ସବୁଠୁ ନମ୍ବର ୱାନ୍ରେ କିଏ ଥିଲେ ନା କାରୋଲେ ଟାକାସ୍। ଆଉ ପୁରା ୱାର୍ଲଡରେ ହଇଚଇ ସୃଷ୍ଟି କରିଥିଲେ କି 1940 ମସିହାରେ ଯେଉଁ ଅଲମ୍ପିକ୍ ଆସିବ, କାରୋଲେ ଟାକାସ୍ ହିଁ ନେବ। କିନ୍ତୁ ଫ୍ରେଣ୍ଡସ୍, ଭଗବାନଙ୍କ ଇଚ୍ଛା କିଛି ଅଲଗା ଥିଲା। 1938 ମସିହାରେ କାରୋଲେ ଟାକାସ୍ଙ୍କର ସ୍ୱପ୍ନ ଧୂଳିସାତ ହେଲା ଭଳି କିଛି ଘଟଣା ଘଟିଲା। କ'ଣ ହେଲା ନା 1938 ମସିହା ଗୋଟେ ଆର୍ମି କ୍ୟାମ୍ପରେ ଆର୍ମିର ଯେତେବେଳେ ଟ୍ରେନିଂ ସେସନ୍ ଚାଲିଥିଲା, ଗୋଟେ ହ୍ୟାଣ୍ଡ ଗ୍ରାନେଡ୍ ତାଙ୍କର ରାଇଟ୍ ହ୍ୟାଣ୍ଡରେ ଫାଟିଲା, ଯାହାଫଳରେ କି ତାଙ୍କର ରାଇଟ୍ ହ୍ୟାଣ୍ଡ ପୁରା ଅଲଗା ହେଇଗଲା ତାଙ୍କ ବଡ଼ିଠୁ। ଯେଉଁ ହ୍ୟାଣ୍ଡରେ ଏତେ ବର୍ଷ ପିଲାବେଳୁ ପୁରା ପ୍ରାକ୍ଟିସ୍ ବା ସ୍ୱପ୍ନ, ଡ୍ରିମ୍ ସବୁ ରଖିକି ଆସିଥିଲେ, ତାକୁ ସେମିତି ସଜେଇକି ଆଣିଥିଲେ, ସେ ହାତ ପୁରା ଚାଲିଗଲା ସେ ଗ୍ରାନେଡ୍ ଫାଟିକି। ତ ମୋତେ କୁହନ୍ତୁ ଫ୍ରେଣ୍ଡସ୍, ଯଦି ଆମକୁ ଆମ ସହିତ ଏମିତି ହେଇଥାନ୍ତା କି ଗୋଟିଏ ଡ୍ରିମ୍ ଥିଲା କି ଅଲମ୍ପିକ୍ସ ଗୋଲ୍ଡ ମେଡ଼ାଲ, ତାର ଜଷ୍ଟ 2 ବର୍ଷ ପୂର୍ବରୁ ଆଉ ହାତ ହିଁ ନାହିଁ, ସେ ହାତ ଯେଉଁ ହାତରେ ମୁଁ କମ୍ପିଟିଟରମାନଙ୍କ ସହିତ ସୁଟିଂ କରିଥାନ୍ତି। ଏମିତି ପରିସ୍ଥିତିରେ ଯେତେବେଳେ ତାକୁ ହସ୍ପିଟାଲ ଅଣାଗଲା, ପ୍ରାୟ ଗୋଟେ ମାସ ତାର ହାତକୁ ଟ୍ରିଟମେଣ୍ଟ କରାଗଲା। ହାତ ତ କଟିଗଲା, ବଟ୍ ତାଙ୍କ ଟ୍ରିଟମେଣ୍ଟରେ ରହିଲେ ଗୋଟେ ମାସ ପାଖାପାଖି। ମାସେ ପରେ ଯେତେବେଳେ ଆସିଲେ, ତାଙ୍କ ପାଖରେ ଦୁଇଟା ଚଏସ୍ ଥିଲା କି କ'ଣ କରିବି ଏବେ। ଆଇଦର ମୁଁ କାନ୍ଦିବି, ମୋ ସହିତ ଭଗବାନ କାହିଁକି କଲ ଏମିତି, ଯେଉଁଟା ଆମେ ସମସ୍ତେ କରନ୍ତି, ହଁ କି ନାହିଁ? ଆମେ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି, କି ମୋର ଯେଉଁ ଲେଫ୍ଟ ହ୍ୟାଣ୍ଡ ଅଛି, ତାକୁ ନେଇକି ମୁଁ କିଛି କରିପାରିବି କି? କିନ୍ତୁ କାରୋଲେ ଟାକାସ୍ ଟିକେ ଡିଫରେଣ୍ଟ ଥିଲେ ଆଉ ସେ ଚୁଜ୍ କଲେ କି ମୋ ଲେଫ୍ଟ ହ୍ୟାଣ୍ଡକୁ ମୁଁ ବେଷ୍ଟ ସୁଟିଂ ହ୍ୟାଣ୍ଡ ବନେଇବି। ତ ସେ ବେଷ୍ଟ ହ୍ୟାଣ୍ଡରେ ସେ ଚୁପଚାପ ପ୍ରାକ୍ଟିସ୍ କଲେ, ପୁରା ଦୁନିଆରୁ ଗାୟବ ହେଇଗଲା ଭଳି ଗାୟବ ହେଇଗଲେ। ତାଙ୍କୁ ଆଉ ସେମାନେ ଅଲମୋଷ୍ଟ ସମସ୍ତେ ଭାବିଥିଲେ କି କାରୋଲି ଟାକାସ୍ ତ ଆଉ ନାହିଁ, ସେ ତ ଆଉ ଭାଗ ନେଇପାରିବ ନାହିଁ। ରାଇଟ୍, ତ ସମସ୍ତେ ଚୁପଚାପ ହେଇକି ରହିଲା ବେଳେ କାରୋଲି ଟାକାସ୍ ସିଏ ଲେଫ୍ଟ ହ୍ୟାଣ୍ଡକୁ ପୁରା ପ୍ରାକ୍ଟିସ୍ କଲେ। ଯେତେବେଳେ ଗୋଟେ ବର୍ଷ ପରେ 1939 ମସିହାରେ ହଙ୍ଗେରୀରେ ଗୋଟେ ଚମ୍ପିଆନସିପ୍ ମ୍ୟାଚ୍ ହେଲା, ଯେଉଁଥିରେ କାରୋଲି ଟାକାସ୍ ଗଲେ ସେ ଚମ୍ପିଆନସିପ୍ରେ ଭାଗ ନେବା ପାଇଁ। ଯେତେବେଳେ ଅନ୍ୟ କମ୍ପିଟିଟର ମାନେ ଯେତେବେଳେ ତାକୁ ଦେଖିଲେ କାରୋଲି ଟାକାସ୍ ଆସିଛି, ସମସ୍ତେ ଆସିକି ପାଛୋଟି ଆସିଲେ କି କାରୋଲି ଟାକାସ୍, ଯାହା ହଉ ଆପଣ ଆସିଛନ୍ତି, ଆମକୁ ଉଦ୍ବୋଧନ ଦେବେ, ଆମକୁ ଟିକେ ସମବେଦନା ଦେବେ। ତ ସେଇ କ୍ଷେତ୍ରରେ କାରୋଲି ଟାକାସ୍ ଯେଉଁ ଜବାବ ଦେଲେ, ତାଙ୍କର କିଛି ମାଇଣ୍ଡ ହଲଚଲ ହେଇଗଲା ସମସ୍ତଙ୍କର। ନା କାରୋଲି ଟାକାସ୍ କହିଲେ କି ଭାଇ, ମୁଁ ତୁମକୁ ଏଠି ସମବେଦନା ଦେବା ପାଇଁ ଆସିନି, ମୁଁ ଏଠି ତୁମ ସହିତ କମ୍ପିଟିସନ୍ କରିବା ପାଇଁ ଆସିଛି। ତ ସେ ଯେତେବେଳେ କମ୍ପିଟିସନ୍ କଥା କହିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ କି ଇଏ କେମିତି ପସିବଲ୍, ଯେଉଁଥିରେ କି ସେ ଲେଫ୍ଟ ହ୍ୟାଣ୍ଡରେ ଲେଖି ବି ପାରନ୍ତିନି, କ'ଣ ଏମିତି ପ୍ରାକ୍ଟିସ୍ କଲେ କି ସେ ଆମ ସହିତ କମ୍ପିଟ୍ କରିବ ଲେଫ୍ଟ ହ୍ୟାଣ୍ଡରେ? ଯେତେବେଳେ ସୁଟିଂ ଚାଲିଲା, ଯେତେବେଳେ କମ୍ପିଟିସନ୍ ଚାଲିଲା, ତ ସେଇ 39ରେ ଯେଉଁ ଚମ୍ପିଆନସିପ୍ରେ ବିଜେତା କିଏ ହେଲେ ନା କାରୋଲେ ଟାକାସ୍। 1939 ମସିହା ଚମ୍ପିଆନସିପ୍ରେ ୱିନ୍ ହେଲା ପରେ କାରୋଲେ ଟାକାସ୍ ପୁରା ଫୋକସ୍ କଲେ 1940 ମସିହାରେ ଆସୁଥିବା ଅଲମ୍ପିକ୍ସରେ କେମିତି ସେ ଗୋଲ୍ଡ ମେଡ଼ାଲ ଆଣିବେ। କିନ୍ତୁ 1940 ମସିହାର ଯେଉଁ ଅଲମ୍ପିକ୍ସ କ୍ୟାନସେଲ୍ ହେଇଗଲା, କାହିଁକି ନା ସେତେବେଳେ ଥାର୍ଡ଼ ୱାର୍ଲଡ଼ ୱାର୍ ଷ୍ଟାର୍ଟ ହେବାର ଥିଲା। ତ ଠିକ୍ ଅଛି, କିଛି କଥା ନାହିଁ, ପୁଣି ନେକ୍ସଟ ଆଉ 4 ବର୍ଷ ୱେଟ୍ କରିବାକୁ ପଡ଼ିବ କାରୋଲି ଟାକାକ୍ସକୁ ଭାବିକି ପୁଣି ଫୋକସ୍ରେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଲେ। କିନ୍ତୁ ଏଥର ବି 1944 ମସିହାରେ ଯେଉଁ ଅଲମ୍ପିକ୍ସ ହେବାର ଥିଲା, ସେ ବି କ୍ୟାନସେଲ୍ ହେଲା, କାହିଁକି ନା ସେତେବେଳେ ଥାର୍ଡ଼ ୱାର୍ଲଡ଼ ୱାର୍ ଚାଲିଥିଲା। 1944 ଅଲମ୍ପିକ୍ସ କ୍ୟାନସେଲ୍ ହେଲା ପରେ କାରୋଲେ ଟାକାସ ମେଣ୍ଟାଲି ପ୍ରିପେୟାର ହେଲେ, 1948 ମସିହାରେ ଯେଉଁ ଅଲମ୍ପିକ୍ସ ଆସିବ, ସେଥିରେ ପୁଣି ସେ ଭାଗ ନେବେ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ବୟସ ହୋଇଯାଇଥିଲା 1948 ସୁଦ୍ଧା 39 ଇୟର୍ସ। ସିଏ ଯାହା ସହିତ କମ୍ପିଟ୍ କରିବେ, ସିଏ ହେଲେ ପୁରା ୟଙ୍ଗଷ୍ଟାର ଲୋକ, ରାଇଟ୍? ୟଙ୍ଗଷ୍ଟାର ମାନଙ୍କ ସହିତ କମ୍ପିଟ୍ କରିବା ଲଗଭଗ ଇମ୍ପସିବୁଲ୍ ଲାଗେ। କିନ୍ତୁ କାରୋଲି ଟାକାସଙ୍କ ପାଇଁ ଏ ଇମ୍ପସିବୁଲ୍ର ୱାର୍ଡ଼ ତାଙ୍କ ଡିକ୍ସନାରୀରେ ହିଁ ନଥିଲା। ତ 1948 ମସିହାରେ ଯେତେବେଳେ ସେ ଭାଗ ନେଲେ, ଆଉ ଜିତିଲା କିଏ ନା କାରୋଲେ ଟାକାସ। କଥା ଏତିକିରେ ସରିନି ଫ୍ରେଣ୍ଡସ୍। 1952ରେ ଯେଉଁ ପୁଣି ଅଲମ୍ପିକ୍ସ ହେଲା, ସେଥିରେ ପୁଣି କାରୋଲେ ଟାକାସ ଭାଗ ନେଲେ। ଆଉ ଯେତେ କମ୍ପିଟେଟର ତାଙ୍କର ବେଷ୍ଟ ହ୍ୟାଣ୍ଡରେ ସେମାନେ କମ୍ପିଟିସନରେ ସୁଟିଂ କଲାବେଳେ, କାରୋଲେ ଟାକାସ ଅନଲି ହ୍ୟାଣ୍ଡରେ ସେ ସୁଟିଂ କଲେ। ଆଉ ଜିତିଲା କିଏ? The man with only hand। ପୁରା ହିଷ୍ଟ୍ରିକୁ ଚେଞ୍ଜ କରିଦେଲେ ଫ୍ରେଣ୍ଡସ୍। କୌଣସି ବି ହଙ୍ଗେରିଆନ ଲଗାତାର ଦୁଇଥର ଅଲମ୍ପିକ୍ସ ଗୋଲ୍ଡ ମେଡାଲ ଆଣିବା ପ୍ରଥମ ବ୍ୟକ୍ତି କାରୋଲେ ଟାକାସ। ବେଳେବେଳେ ଫ୍ରେଣ୍ଡସ୍, ଭଗବାନ ଆମକୁ ଏମିତି ଟେଷ୍ଟରେ ପକାଇ ଦିଅନ୍ତି, ଯେଉଁଥିରେ କି ଆମ ପାଖରେ ହଜାରେ ରିଜନ୍ ଥାଏ କି ଆମେ କୌଣସି ଜିନିଷ ଆମେ କାହିଁକି ନ କରିବା। କିନ୍ତୁ ଗୋଟିଏ ରିଜନ୍ ଥାଏ କି ଆମେ ତାକୁ କାହିଁକି କରିବା। ଏ ଗୋଟିଏ ରିଜନ୍ ପାଇଁ ଆମେ ଯେତେବେଳେ ଆମ ଫୁଲ୍ ଏଫର୍ଟ ଦିଅନ୍ତି, ଆମେ ଭଗବାନଙ୍କୁ ହରେଇ ଦିଅନ୍ତି ଆଉ ସକ୍ସେସ୍ ଆମ ପାଖରେ ହିଁ ପହଞ୍ଚେ। ଫ୍ରେଣ୍ଡସ୍, ମୋର କହିବା ତାତ୍ପର୍ଯ୍ୟ ଏଇଆ କି ଆମ ପାଖରେ କ'ଣ ନାହିଁ, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ କି ଆମ ପାଖରେ କ'ଣ ଅଛି ଆଉ ତାକୁ ନେଇକି ଆମେ କେମିତି ବେଷ୍ଟ କରିପାରିବା। ତାର ପରଫେକ୍ଟ ଏକ୍ଜାମ୍ପଲ୍ ମୋତେ ଲାଗେ କି କାରୋଲେ ଟାକାସ ଠାରୁ ଆଉ ଏକ୍ଜାମ୍ପଲ୍ ହିଁ ନାହିଁ। Thank you friends. ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାନ୍ତୁ, ସୋ that କି ନେକ୍ସଟ ଅପକମିଂ ଭିଡ଼ିଓ ମିସ୍ ନ ହଉ। Thank you.